आकाशवाणी ଯେପରି ଭାରତମାତାର ରକ୍ଷା କରିବା ପାଇଁ ଆଉ ଦେଶରେ ରହୁଛନ୍ତି ସେହିପରି ଭାବରେ ଏଠାରେ ଆମର ଉପସ୍ଥିତି ସ୍କୁଲ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆଉ ଏନସିସି ରାଷ୍ଟ୍ରୀୟ ବାହିନୀ ଏବଂ ଶିଶୁ ମନ୍ଦିର ଯେଉଁ ଦେଶତ୍ୱବୋଧ ଦେଶରେ ଭାରତ ମାତା ରକ୍ଷା କରିବା ପାଇଁ ଜାତୀୟ ପତାକା ତ୍ରିରଙ୍ଗା ପତାକା ରକ୍ଷା କରିବା ପାଇଁ ଆମ ଦେଶକୁ ରକ୍ଷା କରିବା ପାଇଁ ସେମାନେ ଉପସ୍ଥିତ ଜାହିର କରି ବର୍ତ୍ତମାନ ପରିବାର ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ହରିପୁର ସରସ୍ୱାମୀ ଏବଂ ଅଧ୍ୟକ୍ଷ ମହୋଦୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ସେମାନଙ୍କର ଯେଉଁ ଦୃଷ୍ଟିରୁ ସଂଘର୍ଷକ ଭାବରେ ସମସ୍ତ ବାହିନୀ ବର୍ତ୍ତମାନ ଚାରଣ ମଧ୍ୟରେ ପଡ଼ିଆ ମଧ୍ୟରେ ତୟାର କରୁଛନ୍ତି। वर्तमान राणी दुर्गावती गाइड कंपनी सरस्वती शिशु विद्या मंदिर प्रभु सूर्य मंदिर पाखे उपस्थित उपस्थिति को अनुध्यान कर गाइड स्वामी जो सरस्वती शिशु विद्या मंदिर ବର୍ତ୍ତମାନ ଆମର ଲାଇନ୍ ଅପ୍ ହେଉଛନ୍ତି। ଲାଇନ୍ ଅପ୍ ହୋଇ ପୁନର୍ବାର ତ୍ରିରଙ୍ଗା ପତାକା ଦଳକୁ ବର୍ତ୍ତମାନ ତ୍ରିରଙ୍ଗା ପତାକା ପାଖକୁ ନିଜର ଉପସ୍ଥିତି ଜାହିର କରିବା ପାଇଁ ତାଙ୍କୁ ଆଣୁଛନ୍ତି ମୁଖ୍ୟ ଅତିଥି। ଯେପରି ଭାବରେ ଏକ ରାଷ୍ଟ୍ରୀୟ ଚେତନା ଏକ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭାରତ ଗଣରାଜ୍ୟ ଦିବସର ଆଜିର ପରେଡ ଉତ୍ସବରେ ମୁଖ୍ୟ ଅତିଥି ଏବଂ ଆମର ଏନ୍ଏସିର ଅଧ୍ୟକ୍ଷ ଉପାଧ୍ୟକ୍ଷ ଏବଂ ଅତିଥିମାନଙ୍କୁ ଯେପରି ଅଭିବାଦନ ପ୍ରଦାନ କରୁଛନ୍ତି ରାଷ୍ଟ୍ର ମଜଲିସ ସହାୟକ ପ୍ରକୃତରେ ଦେଖିବାର ଆନନ୍ଦଦାୟକ ଏବଂ ଚନ୍ଦ୍ରଶେଖର ହାଇସ୍କୁଲ ଜେଏମ୍ସି ପାଇଁ ଜୁନିୟର ଡାକ୍ତର୍ସ ପାଇଁ ଯାହାକି ଆମର ଅସହାୟତା ସମୟରେ ସାହାଯ୍ୟ କରିଥାନ୍ତି ଏବଂ ତାହା ତିଆରି ହୋଇଥିଲା। ତାପରେ କର୍ପୋରାଲ ହାଇସ୍କୁଲ ନେତାଜୀ ସୁଭାଷ ଚନ୍ଦ୍ର ବୋଷ
जय सरस्वती शिशु विद्या मंदिर। बालिका उच्च विद्यालय सरकारी बालिका उच्च विद्यालय जय शिवाय सिविलियन गर्ल्स हाई स्कूल मद्रास हाई स्कूल सिविलियन गर्ल्स प्रज्ञा शिशु मंदिर सिविलियन जूनियर सिविलियन प्रज्ञा शिशु मंदिर सीनियर सिविलियन सरस्वती शिशु विद्या मंदिर और जूनियर सिविलियन सरस्वती शिशु विद्या मंदिर public school, national public school, Kalsika Mela. ఉపదేశం పరిధిగా భారత సంతత దాని ఆవదాయక అది జాతీయ దివసం రాష్ట్రీయ దివసం